नमस्कार। এই ভিডিও দেখুଥିବା ସମସ୍ତ ଭାଇ ଭଉଣୀ ମାନଙ୍କୁ ପ୍ରଭୁ ଯୀଶୁ ଖ୍ରୀଷ୍ଟଙ୍କ ପବିତ୍ର ମହାନ ନାମରେ ମୁଁ ରମେଶ ଆପଣ ମାନଙ୍କୁ ମୋ ଯୀଶୁ ୟୁଟ୍ୟୁବ ଚ୍ୟାନେଲରେ ସ୍ୱାଗତ କରୁଅଛି। ତ এই ଭିଡିଓଟିକୁ ଆପଣ ମାନେ ଆରମ୍ଭରୁ ଶେଷ ପର୍ଯ୍ୟନ୍ତ ଦେଖନ୍ତୁ ଏବଂ ଯଦି ଆପଣ ମାନଙ୍କୁ ଭିଡିଓଟି ଭଲ ଲାଗିବ ତାହେଲେ ଦୟାକରି ଗୋଟେ ଲାଇକ୍ କରିବେ ଏବଂ ଚ୍ୟାନେଲରେ ନୂଆ କି ଆସିଥିଲେ ପ୍ଲିଜ ଟିକେ ସବସ୍କ୍ରାଇବ କରିଦେବେ କାରଣ ମୁଁ ଯେକୌଣସି ଭିଡିଓ ଅପଲୋଡ କରିବି ତାହା ପ୍ରଥମେ ଆପଣଙ୍କ ନିକଟରେ ପହଞ୍ଚି ପାରିବ। ତ ଚାଲନ୍ତୁ ଆଜିର ବାକ୍ୟ ଅଧ୍ୟୟନ କାର୍ଯ୍ୟକ୍ରମଟି ଆମେ ଆରମ୍ଭ କରିବା। ତେବେ ଚାଲନ୍ତୁ ଆଜିର ବାକ୍ୟ ଅଧ୍ୟୟନ କାର୍ଯ୍ୟକ୍ରମଟି ଆମେ ଆରମ୍ଭ କରିବା। ଆଜିର ବାକ୍ୟରେ ଆମେ ଗୋଟେ ବିଷୟ ଆଲୋଚନା କରିବା ଯାହାକି ଜଣେ ଲୋକ ମୃତ୍ୟୁବରଣ କଲା ପରେ ଲୋକମାନେ କ'ଣ କରିଥାନ୍ତି ନା ବିଧି ବିଧାନ ବା ରୀତିନୀତିରେ ସେମାନେ କ'ଣ କରନ୍ତି ମାଟି ଯାଇଥାନ୍ତି। ତ ସେ ବିଷୟ ପ୍ରତି ଆଜି ଆମେ ଟିକେ ପବିତ୍ର ବାଇବଲରୁ କିଛି ଅଂଶ ପାଠ କରି ଆଲୋଚନା କରିବା। ତ ଚାଲନ୍ତୁ ଆମେ ପବିତ୍ର ବାଇବଲ ଧ୍ୟାନ କରିବା ଏବଂ ସେହି ବାକ୍ୟ ଅନୁସାରେ ଆମେ ଆଲୋଚନା କରିବା। ପ୍ରଥମେ ଆମେ କଲୋସିୟ ପୁସ୍ତକ 2:20-23 ପର୍ଯ୍ୟନ୍ତ ପାଠ କରିବା। ତ ସେଠାରେ ଏ ପ୍ରକାର ଲେଖାଯାଇଅଛି, ତୁମେମାନେ ଯଦି ଖ୍ରୀଷ୍ଟଙ୍କ ସହିତ ଜଗତର ପ୍ରାଥମିକ ଶିକ୍ଷା ପ୍ରତି ମୃତ ହୋଇଅଛ, ତେବେ ମନୁଷ୍ୟର ବିଧି ଓ ଶିକ୍ଷା ଅନୁସାରେ ଧର ନାହିଁ, ଖାଅ ନାହିଁ ବା ଛୁଅଁ ନାହିଁ, ସାଂସାରିକ ଲୋକ ପରି ଏହି ପ୍ରକାର ବିଧି ବିଧାନର କାହିଁକି ବଶୀଭୂତ ହେଉଅଛ? ଏହିସବୁ ବସ୍ତୁ ଭୋଗ ଦ୍ୱାରା କ୍ଷୟ ପାଏ। ଏହି ପ୍ରକାର ଶିକ୍ଷା ତ ସ୍ୱେଚ୍ଛା ଭୋଜନା, ନମ୍ରତା ଏବଂ ଶରୀର ପ୍ରତି କଠୋର ବ୍ୟବହାର ଦ୍ୱାରା ଜ୍ଞାନର ନାମ ପାଇଅଛି, କିନ୍ତୁ ସେଥିର ସାର ନାହିଁ। ତ ଦ୍ୱାରା କେବଳ ଶାରୀରିକ ଭାବର ତୃପ୍ତି ହୁଏ। ଯଦି ଆମେ ପ୍ରଭୁ ଯୀଶୁ ଖ୍ରୀଷ୍ଟଙ୍କ ଠାରେ ବିଶ୍ୱାସ କଲା ପରେ ମଧ୍ୟ ଯଦି ଏହି ପ୍ରକାର ବିଧି ବିଧାନରେ ଆମେ ମାତି ରହିବା ତାହେଲେ ଆମେ ବ୍ୟବସ୍ଥା ପାଳନ କରିବା ଲୋକ ନ ହୋଇ ବ୍ୟବସ୍ଥା ତିଆରି କରିବା ଲୋକ ହେଇଯାଇ ହବ। ତେଣୁକରି ମୋର ପ୍ରିୟ ଭାଇ ଏବଂ ଭଉଣୀ ମାନେ ଏହି ବିଷୟ ନେଇ ଆହୁରି ଏକ ସ୍ଥାନରେ ମଧ୍ୟ ଉଲ୍ଲେଖ କରାଯାଇଅଛି। ତିତୋସ ପୁସ୍ତକ 1:15-16 ପାଠ କଲେ ଆମେ ସମ୍ପୂର୍ଣ୍ଣ ରୂପେ ବୁଝିପାରିବା। ଦେଖନ୍ତୁ ସେଠାରେ ଏ ପ୍ରକାର ଲେଖାଯାଇଅଛି, ସୂଚୀ ଲୋକମାନଙ୍କ ନିମନ୍ତେ ସମସ୍ତ ହିଁ ସୂଚୀ, କିନ୍ତୁ କଳୁଷିତ ଓ ଅବିଶ୍ୱାସୀ ମାନଙ୍କ ନିମନ୍ତେ କୌଣସି ବିଷୟ ସୂଚୀ ନୁହେଁ, ବରଂ ସେମାନଙ୍କ ମନ ଓ ବିବେକ ଉଭୟ ହିଁ କଳୁଷିତ। ସେମାନେ ଈଶ୍ୱରଙ୍କୁ ଜାଣନ୍ତି ବୋଲି ସ୍ୱୀକାର କରନ୍ତି, କିନ୍ତୁ ସେମାନଙ୍କ କର୍ମ ଦ୍ୱାରା ତାଙ୍କୁ ଅସ୍ୱୀକାର କରନ୍ତି। ସେମାନେ ଘୃଣ୍ୟ ଓ ଅବାଧ୍ୟ, ପୁଣି ସମସ୍ତ ସତ୍କର୍ମର ଅଯୋଗ୍ୟ। ତେବେ ଆମେମାନେ ଏହି ବାକ୍ୟଟି ପାଠ କଲା ପରେ ସମ୍ପୂର୍ଣ୍ଣ ରୂପେ ବୁଝିପାରୁଅଛୁ ଯେ ଏଠାରେ ସୂଚୀ ଏବଂ ଅସୂଚୀ ବିଷୟରେ କୁହାଯାଇଅଛି, ଯାହାକି ଯେତେବେଳେ ଜଣେ ଲୋକ ମୃତ୍ୟୁବରଣ କରେ 3 ଦିନିଆ ବୋଲି ଯାହା ପାଳନ କରନ୍ତି, ସେହି ଦିନରେ ସେମାନେ କ'ଣ କରନ୍ତି ନା ସୂଚୀ ହେବା ନିମନ୍ତେ ବୋଲି ସେମାନେ ବିଧି ବିଧାନ ପାଳନ କରିଥାନ୍ତି, ଯାହାକି ପ୍ରଭୁଙ୍କୁ ଜାଣିନଥିବା ଲୋକମାନେ ଯେଉଁ ଭଳିଆ ବିଧି ବିଧାନ କରନ୍ତି ସେହି ପ୍ରକାର ବିଧି ବିଧାନ ପ୍ରଭୁଙ୍କୁ ପାଇଥିବା ଲୋକ ମଧ୍ୟ ମାନିଥାଏ ଏବଂ ସେମାନେ ଆମେ ମଧ୍ୟ ସୂଚୀ ହେବା ଦରକାର ବୋଲି ସେମାନେ ସୂଚୀକରଣ ବିଧି ମାନିଥାନ୍ତି। କିନ୍ତୁ ପ୍ରକୃତରେ ବାଇବଲ ଆମକୁ ଶିକ୍ଷା ଦିଏ ଯେ ସୂଚୀ ଅସୂଚୀ କିଛି ନୁହେଁ। ଯେଉଁମାନେ କଳୁଷିତ ଲୋକ, ଅବିଶ୍ୱାସୀ ଲୋକ, ସେମାନଙ୍କ ନିମନ୍ତେ ସମସ୍ତ ବିଷୟ ଅସୂଚୀ ଅଟେ ବୋଲି ଲେଖାଯାଇଅଛି। କିନ୍ତୁ ଆମେ ପ୍ରଭୁଙ୍କୁ ପାଇଛୁ, ଆମମାନଙ୍କ ପାଇଁ କୌଣସି ଅସୂଚୀ ବିଷୟ ନାହିଁ। ଆମେ ପ୍ରଭୁଙ୍କୁ ବିଶ୍ୱାସ କଲୁ, ସେଦିନ ଠାରୁ ଆମେ ଜାଗତିକ ପ୍ରାଥମିକ ଶିକ୍ଷା ପ୍ରତି ମୃତ ହୋଇ ଆମେ କ'ଣ କଲୁ, ଏବେ ଆମେ ସୂଚୀ ହୋଇଅଛୁ। ତେଣୁକରି ମୋର ପ୍ରିୟର ଭାଇ ଏବଂ ଭଉଣୀ ମାନେ ଆମେ ଖାଇବା ପିଇବା ବିଷୟ ବା ସୂଚୀ ଅସୂଚୀ ବିଷୟ ଏ ବିଷୟକୁ ଆମେ ଚିନ୍ତା ନ କରି ଆମେ ସ୍ୱର୍ଗ ରାଜ୍ୟକୁ କେଉଁ ଭଳି ଯାଇହେବ ବା କେଉଁ ପ୍ରକାର ବାକ୍ୟ ମାନିଲେ ଆମେ ଉଦ୍ଧାର ପାଇହେବ ସେ ସବୁ ବିଷୟ ପ୍ରତି ଆମେ ଗୁରୁତ୍ୱ ଦେବା ଦରକାର। ତ ଚାଲନ୍ତୁ ଆହୁରି ଏହି ବିଷୟ ନେଇ ଆହୁରି ଏକ ଅଧ୍ୟାୟରେ ମଧ୍ୟ ଆଲୋଚନା କରାଯାଇଅଛି। 2 କରିନ୍ଥୀୟ 6:17-18 ପାଠ କଲେ ଆମେ ସମ୍ପୂର୍ଣ୍ଣ ରୂପେ ବୁଝିପାରିବା। ତ ସେହି ଅଧ୍ୟାୟଟି ମଧ୍ୟ ଆମେ ପାଠ କରିବା ଏବଂ ସେହି ବିଷୟ ନେଇ ମଧ୍ୟ ଆମେ କିଛି ଆଲୋଚନା କରିବା। ଦେଖନ୍ତୁ ସେଠାରେ ଏ ପ୍ରକାର ଲେଖାଯାଇଅଛି, ଏଣୁ ପ୍ରଭୁ ଏହା କହନ୍ତି, ତୁମେମାନେ ସେମାନଙ୍କ ମଧ୍ୟରୁ ବାହାରି ଆସ, ଆଉ ପୃଥକ ହୁଅ, ଆଉ ଅସୂଚୀ ପଦାର୍ଥ ସ୍ପର୍ଶ କର ନାହିଁ, ପୁଣି ଆମ୍ଭେ ତୁମମାନଙ୍କୁ ଗ୍ରହଣ କରିବା। ଆମ୍ଭେ ତୁମମାନଙ୍କର ପିତା ହେବା, ପୁଣି ତୁମେମାନେ ଆମର ପୁତ୍ର କନ୍ୟା ହେବ, ଏହା ସର୍ବଶକ୍ତିମାନ ପ୍ରଭୁ କହନ୍ତି। ତେବେ ଆମେମାନେ ଏହି ବାକ୍ୟଟି ପାଠ କଲା ପରେ ମଧ୍ୟ ଆମେ ବୁଝିପାରୁଅଛୁ ଯେ ଆମେ କ'ଣ କରିବା ଦରକାର, ସେହି ଲୋକମାନଙ୍କ ଠାରୁ ଆମେ ବାହାରି ଆଇବା ଦରକାର ବା ପୃଥକ ହେବା ଦରକାର। ତେବେ ଯାଇ ଆମେ ପ୍ରଭୁଙ୍କର ହୋଇପାରିବା ବା ପ୍ରଭୁ ଆମମାନଙ୍କୁ ଗ୍ରହଣ କରିବେ। ଯଦି ଏବେ ପର୍ଯ୍ୟନ୍ତ ଆପଣ ଏବଂ ମୁଁ ଯଦି ସେହି ପ୍ରକାର ପ୍ରଥାରେ ବାନ୍ଧି ହୋଇ ରହିଅଛୁ ତାହେଲେ ଆମମାନଙ୍କୁ ପ୍ରଭୁ କେବେ ମଧ୍ୟ ଗ୍ରହଣ କରିବେ ନାହିଁ ବା ଆମେ ମଧ୍ୟ କୌଣସି ଲୋକକୁ ଏହି ବିଷୟ ନେଇ କିଛି ଶିକ୍ଷା ଦେଇ ପାରିବା ନାହିଁ। ତ ମୋର ଆଶା ଆପଣମାନେ
ଏ ସମସ୍ତ ବାକ୍ୟ ଏତେ ସମୟ ପର୍ଯ୍ୟନ୍ତ ଦେଖୁଅଛନ୍ତି ଏବଂ ପ୍ରଭୁଙ୍କ ବିଷୟରେ ବୁଝିପାରୁଅଛନ୍ତି, ପ୍ରଭୁ ଆମମାନଙ୍କୁ କ'ଣ କହିବା ପାଇଁ ଚାହୁଁଛନ୍ତି ତାହା ଆପଣମାନେ ଜାଣିପାରୁଥିବେ। ତ ସମସ୍ତଙ୍କୁ ମୋର ଗୋଟିଏ ଛୋଟିଆ ଅନୁରୋଧ, ଆପଣମାନେ ଏହି ଚ୍ୟାନେଲରେ ଆସିଛନ୍ତି, ଏତେ ସମୟ ପର୍ଯ୍ୟନ୍ତ ଏହି ଭିଡ଼ିଓ ଦେଖୁଛନ୍ତି, ସେଥିପାଇଁ ଆପଣମାନଙ୍କୁ ବହୁତ ବହୁତ ଧନ୍ୟବାଦ। ଦୟାକରି ଚ୍ୟାନେଲଟିକୁ ସବସ୍କ୍ରାଇବ୍ କରିବେ ଏବଂ ଆରମ୍ଭରୁ ଶେଷ ପର୍ଯ୍ୟନ୍ତ ଦେଖିଥିବା ଭିଡ଼ିଓ ଯଦି ଆପଣମାନଙ୍କୁ ଭଲ ଲାଗିଥିବ ତାହେଲେ ଗୋଟିଏ ଛୋଟିଆ ଲାଇକ୍ଟେ ମଧ୍ୟ କରିବେ। ଯଦି ଆପଣମାନେ ସବସ୍କ୍ରାଇବ୍ ଏବଂ ଲାଇକ୍ କରିବେ ତାହେଲେ ମୁଁ ଯେକୌଣସି ଭିଡ଼ିଓ ଅପଲୋଡ଼ କରିବି ପ୍ରଥମେ ଆପଣମାନଙ୍କ ନିକଟରେ ପହଞ୍ଚି ପାରିବ ଏବଂ ଆପଣମାନେ ବିଚାର କରିପାରିବେ ଯେ ପ୍ରକୃତରେ ବାଇବଲରେ କେଉଁଭଳି ଶିକ୍ଷା ଅଛି ଏବଂ ଲୋକମାନେ କେଉଁଭଳି ପାଳନ କରୁଛନ୍ତି ସେହି ବିଷୟ ଆପଣମାନେ ଜାଣିପାରିବେ। ତ ଦୟାକରି ଏହି ଚ୍ୟାନେଲଟିକୁ ସବସ୍କ୍ରାଇବ୍ କରିବେ। ଏତେ ସମୟ ପର୍ଯ୍ୟନ୍ତ ବାକ୍ୟ ଶୁଣିଥିବା ହେତୁ ପ୍ରଭୁ ଆମମାନଙ୍କୁ ଏହି ସମସ୍ତ ବାକ୍ୟ ଦେଇ ଆଶୀର୍ବାଦ କରନ୍ତୁ। ଆମେନ୍।